ତମେ ଉଠି କଣଟା କରୁଛ? ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି। ମୋ ପରିଚୟ? ଆଲେ ମୁଁ ମୋ ପରିଚୟ କାହାରିକୁ ଦିଏନି। କାହିଁକି ମୋ କାହିଁକି ନା ମୁଁ ତ ଗୁପ୍ତ କାର୍ଯ୍ୟ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ? ଆଚ୍ଛା ଗୋଟିଏ କଥା କଣ କହିଲେ, ତମେ କହ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇଲ? ଆରେ କେମିତି କଣ ହେଇଗଲା ଯେ ମୋ ସଖୀ ମାନଙ୍କ ବିଷୟରେ ଏଇ ସବୁ କହି ଯାଉଛ ମୋ? ଆଲେ ଦେଖୁନ, ଏମିତି ଜଣେ ଅଜଣା ପୁରୁଷକୁ କିଏ ପେରି ଦଉଛି ତ କିଏ ପେରି ଦଉଛି ଯେ? ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ। ଆଚ୍ଛା ସେଥିପାଇଁ ତ ମୋ ସଖୀ ମାନେ କିଏ ତୁମକୁ ଏମିତି ଠେଲି ଦେଉଛି ମୁଁ। ସେଥିପାଇଁ ତ ଏମିତି ସମସ୍ତେ ବାୟାଣିକ ଭଳିଆ ହଉଛନ୍ତି। ଆଉ ହେଲା ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟାକୁ ଆଲୋ ଏଇ ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟ? ମୋ ପରିଚୟ ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି। କାହିଁକି କହିପାରିବି? କାହିଁକି ନା ମୋ ବାବା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ହବନି। ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବା, ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇ ଦବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ। ନାଇଁ ଯେ ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି ହେଲା। ମୁଁ ଯଦି ଏକୁ ମୋ ପରିଚୟ ଦେଇଦିଏ ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହେଉଛି ସେଇ ଭାବନାଟା ସତ୍ୟ ମଧ୍ୟ ହେଇପାରେ। କଣ ହେଲା ମ? ପରିଚୟଟା ଦବ ନା ନାହିଁ? ଗୋଟେ ସୁନ୍ଦର ଫୁଲକୁ ଯଦି କହିଲା ଭ୍ରମଟେ ଆସି ତା ପରିଚୟ ପଚାରେ, ତାହେଲେ ସେ ଫୁଲ ବିଚାରିକା କଣ କହିବ? କଣ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଛାଉଳି ପଡିବ। ଲାଜେଇ ଯିବ ନା? ମୁଁ ମଧ୍ୟ ସେ ଫୁଲ ବୋଲି ଲାଜେଇ ଯାଉଛି। ହେଲେ ଏଇଟା ତ ମୁଁ ଜମାରେ ବୁଝିପାରିଲିନି। ହ୍ୟାଲୋ ଏଠି ଫୁଲ କିଏ ଆଉ ଭ୍ରମର କିଏ? ଏତିକି ବି ଜାଣିପାରିଲ ନାଇଁ ତ? କଣ ସେଇ ଭ୍ରମରଟା ହେଉଛ ତମେ, ଆଉ ସେ ଲାଜକୁଳି ଫୁଲଟା ହେଉଛି ନାଇଁ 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 ହଇଲୋ ଏଇ ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ବୁଝିପାରିଲ? ସିଧାସଳଖ ଭାବରେ ନିଜ ପରିଚୟ ଦିଅ, ନଚେତ୍ ମୁଁ ଏଠି ଚାଲି ଯାଉଛି। ନା ନା ଯାଉନି। ଆଚ୍ଛା ଶୁଣିବ ମୋ ପରିଚୟ? ନିଶ୍ଚୟ। ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ। କାହିଁ ଯା ଫୁଲକୁ ଭ୍ରମର ଅଛି ତାଙ୍କ ପରିଚୟ, ଆଉ
ତାପରେ আর তারপরে হইল କଣ ହେଲା ମ କଣ ପାଇଁ ଏମିତି ଅନ୍ୟମନସ୍କ ଯାଉଛ ତାପରେ ହଁ ତାପରେ ଆଉ କଣ ପ୍ରଥମେ ମୋ ସଖୀ ମାନେ ତୁମକୁ ସେଇଠି ଦେଖିଦେଲେ ହଁ ଆଉ ସେ ଶୟନ କରିଥିବା ସମୟରେ କଣ ନିଦରେ ଉଠେଇଦେଲେ ଉଠେଇଦେଲେ ଆଚ୍ଛା ତାହେଲେ କଥା ତ ଏଇଟା ହେଲେ ଶୁଣ ରାଖି ତାମାନେ ତମେ ହଉଛ ଜଣେ ଶବର ଜାତିର ଝିଅ ଆଉ ତମ ନାଁଟା ହେଉଛି ରାଖି ମାନେ ମୋ ନାଁଟା ହେଉଛି ରାଖି ଆଚ୍ଛା ହେଲେ ସତ କଥାଟି କହିବି ରାଖି କହୁନ ସତ କହିବାକୁ ଗଲା ତମେ ଜଣେ ଶବର କୁଳରେ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକମ ଠାରୁ କମ୍ ଲାଗେ ସତରେ ରାଖି ତମ ନାମଟା ଯେମିତି ରାଖି ନା ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଏମା ଏ କଥା ତମେ କହୁଛ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି ଆଲୋ ହଁ ଏ କଥା ମୁଁ କହୁଛି ହେଲେ ନାଇଁ ମୋ ହେଲେ ଶୁଣ ଆଜି ତ ମୁଁ ମୋ ପରିଚୟ ଦେଇପାରିବିନି କାରଣ ମୋର ଗନ୍ତବ୍ୟ ମଧ୍ୟ ଚଳରା ଆଉ ତ ବହୁତ ଦୂର ଯିବାର ଅଛି ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି ହେଲା କଣ କହିଲ ତମେ ଏଇ କ୍ଷଣି ଚାଲିଯିବ ହଁ ଆହୁରି କିଛି ସମୟ ଏଠି ରହିଯାଉ ଆହୁରି କିଛି ସମୟ କହିଲ ଏ ରାଖି ଆରେ ଆହୁରି କିଛି ସମୟ ରହିକି ମୁଁ କର୍ତ୍ତବ୍ୟ କରିବି କାହିଁକି ନା ତମକୁ ନା ଗୋଟେ ଜରୁରୀ କଥା କହିବି ବୋଲି ଭାବୁଛି ଯେ କଣ କହିଲା ତମେ ପୁଣି ମତେ ଗୋଟିଏ ଜରୁରୀ କଥାଟେ କହିବ ଆଲୋ ଏ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ କହିଯିବ ହଉ ହେଲା ତମକୁ କେଇଟା ସମୟ ଦେଲି ଅଳ୍ପ କ୍ଷଣ ମଧ୍ୟରେ ତମ ସେ ଜରୁରୀ କଥାରେ ମୁଁ ଆଗରେ କହିବି ନଚେତ ମୁଁ ଏଠି ଚାଲିଯିବି ହେଲେ ମୋ କଥା ଶୁଣିକି ତମେ ରାଗିବନି ତ ଆଲୋ ଆରେ ମୁଁ ପୁଣି କ'ଣ ପାଇଁ ରାଗିବି ଜମା ରାଗିବିନି ହେଲା କ'ଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବି କହିଦେବି ସତ କଥାଟା କହିବାକୁ ଗଲେ ନା କ'ଣ ମୁଁ ନା ତମ ତମେ ପୁଣି ମତେ ଆଲୋ ଏ ରାଖି ଆରେ ଆଗ ପଛ କିଛି ଅଛି ନା ଏତିକିରେ ଶେଷ ମ ଆହୁରି ପୁଣି ଅଛି ଯେ ତାହେଲେ ଶୀଘ୍ର କୁହ ହେଲେ ତମେ ସତ କୁହ ମୋ କଥା ଶୁଣିକି ରାଗିବନି ଆରେ ବାବା କହିଲି ପରା ଜମା ରାଗିବିନି କ'ଣ କହିବ କୁହ ସତ କଥାଟା କହିବାକୁ ଗଲେ ନା କ'ଣ ମୁଁ ନା ତମକୁ ହଁ ମତେ ମା ମନେ ମନେ ଭଲ ପାଇ ସାରିଛି କ'ଣ କହିଲ ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ ଆଲୋ ଏ ରାଖି ଦରକାର ନାହିଁ ତମ ପରିଛୟ ମାନଙ୍କର ସେଇ ଭାଡ଼ା ପ୍ରେମକୁ ହେଲା କ'ଣ କହିଲ ମୋ ପ୍ରେମକୁ ତମେ ଭଡ଼ା ପ୍ରେମ କହୁଛ ଆଉ ନୁହେଁ ତ କ'ଣ ହେଲେ ନାହିଁ ମୁଁ ସତ କହୁଛି ସେ ପ୍ରଥମ ଦରକାର ମୁଁ ତମକୁ ଭଲ ପାଇ ସାରିଛି ଆଚ୍ଛା ହେଲେ ଶୁଣ ରାଖି ମୁଁ ତମକୁ ଜମାରୁ ଭଲ ପାଉନି ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି ବୁଝିଲି ମୋ ପ୍ରେମ ମିଛ ପ୍ରେମ ନୁହଁ କିଏ କହିଲା ମିଛ ନୁହଁ ମୁଁ କହୁଛି ମୋ ମନ କହୁଛି ଆଚ୍ଛା ଆରେ ଭଲରେ ଭଲରେ କହିଦଉଛି ଦୟାକରି ତମେ ଏଠି ଚାଲିଯା ବୁଝିଲି ନଚେତ କିଛି ଭଲ ହବନି ମା ଯିବିନି ଏଠୁ ଜୀବନ ଜମାର ଜୀବନ ଜମାରୁ ଯିବିନି କେମିତି ଜୀବନି ମୁଁ ମଧ୍ୟ ଦେଖିଲି ଦେଖୁନ ଆରେ ରାଖି ଆରେ ମନ ଦେଇକି ଶୁଣ ମା ପ୍ରେମ କରିବାକୁ ତତେ ଗୋଦି ମନ ନାହିଁ ଜମା ପ୍ରେମ କରିବାକୁ ତତେ ଗୋଦି ମନ ନାହିଁ ଜମା ଠାରୁ ଟିକେ ଦୂରେ ରୁହ ତାକୁ
ଧରିବା ପାଇଁ ମତର କୁକୁରି କରୁଛି କେତେ ବାହାନା ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ରଖୁଛି ଘୃଣା ଚାଲିଯା ଏଠି ଚାଲିଯା ଭଲ ପାଇବାକୁ ତତେ ଗଲି ମନ ମ ବୁଝେନା ପ୍ରେମ କରିବାକୁ ତତେ ଗଲି ମନ ନାହିଁ ଜମା ତମକୁ ଯେତେ ଦୂରକୁ ଯିବା ପାଇଁ କହୁଛି ସେତେ ପାଖକୁ କଣ ପାଇଁ ମାରି ଆସିଛ ମ କଣ ପାଇଁ ମାନେ ତମକୁ ଭଲ ପାଉଛି ପ୍ରେମ କରୁଛି ବୋଲି ତମ ପାଖକୁ ଯାଉଛି ଏ ରାକ୍ଷୀ ଆରେ ଦୟାକରି ତମ ମୋ ବାଟ ଛାଡ଼ି ଦିଅ ଛାଡ଼ିବିନି ତମ ବାଟ ଛାଡ଼ିବନି ଜମାରୁ ଛାଡ଼ିବନି ଜମାରୁ ଛାଡ଼ିବିନି କେମିତି ଛାଡ଼ିବନି ମୁଁ ମଧ୍ୟ ଦେଖିନେବିନି ଦେଖୁନା ଏ ବାଟ ମୋର ଛାଡ଼ି ଦିଅ ମରାଛି ମଜା ଛାଡ଼ି ତୁମ ପାଖେ ସମୟ କରୁଛି କରିକି ମତେ ପାରିବକି ପୁଣ୍ୟ ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ ଫେରିବା ପାଇଁ ମତର କୁକୁରି କରୁଛି କେତେ ବାହାନା ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ଲାଗୁଛି ଘୃଣା ଚାଲିଯା ଏଠି ଚାଲିଯା କଣ ଏମିତି ମାନେ କୁଆଡ଼େ ଯିବିନି ମୁଁ ଆଚ୍ଛା ଏମିତି ମାନେ କୁଆଡ଼େ ଯିବନି ଆଲୋ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ ବୁଝିପାରିଲ ଭଲ ପାଇବାକୁ ତତେ ଗଲି ମନ ମ ବୁଝେନା ପ୍ରେମ କରିବାକୁ ତତେ ଗଲି ମନ ନାହିଁ ଜମା ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାରେ ପଛନ୍ଦ ଆରେ କହିଲି ପରା ମୁଁ ତମକୁ ଭଲ ପାଉନି କଣ ପାଇଁ ଅଯଥାରେ ସମୟ ନଷ୍ଟ କରିଚାଲିଛ ହେଲେ ମୁଁ ତ ତମକୁ ଭଲ ପାଉଛି ନା ତମେ କାହିଁକି ମୋ କଥା ବୁଝୁନ ଆଲୋ ଏ ରାକ୍ଷୀ ଆରେ ଦୟାକରି ତମେ ଏଠୁ ଚାଲିଯାଅ କଣ ପାଇଁ ଏମିତି ହଉଛ ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଭଲ ପାଇବିନି ହେଲା କିନ୍ତୁ যে প্রাণী তোমাকে মনে জড় ন করেছে আচ্ছা সে প্রাণীটা মু এটু কুয়াড়ে যাবিনি মানে কুয়াড়ে যাবিনি কুয়াড়ে জীবন না জমারে জীবন জমারে যাবিনি ঠিক আছে তুমি এটি রুহ কিংবা যা মোর কৌশি আপত্তি না হেলো রাখি কাহিকি জানিছ কাহিকি না মু মো রাস্তায় চালিলি সতরে সতরে কোন জীবন আছে চালি যাবে না না ইয়াকে যেমিতি মতো ডাকিবাকে পড়ব কাহিঁকি না সত কথা কইবাকে গলে প্রথম দেখারে মো মনটা সে যুবককে মু দেই সারিছি ହେଲେ କ'ଣ ଆରେ ଡାକିବି ଏ ପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମୋତେ ଜଣା ନାହିଁ ତାଙ୍କ ପରିଚୟ ମଧ୍ୟ ମୋତେ ଜଣେଇ ନାହାନ୍ତି କ'ଣ ଆରେ ଡାକିବି ହଁ ଡାକିବି ସେ ଯୁବକକୁ ମୁଁ ନିଶ୍ଚୟ ଡାକିବି
आइले कौन कहिला ए रसिका अरे मो नाम रसिका फसका किछि नुहामा তাহলে কর আমা मो नाटा होछि चंद्रकांत এম্মা নাটা মতো কেতে সুন্দর হয়েছে सुंदर हबा चेहरा जते बेले तो सुंदर होछि नाटा कोन सुंदर इथा बुझि पारिला चंद्रकांत চন্দ্র কান্ত तम थटे कदम मुंड कर मोके थरा पछिला आर कहली पर मो नाम रसिका नुहा बोली बार डाकुछ मो नाटा होछि चंद्रकांत बुझिला आ एटा लेखिक रख आओ घरे जदि डाकिछ देखिबो मोर असली रूप हैला কোন দেখিবা काणे देखिबी कहिदे দেখো না देखै देबी দেখাই দাও না नहीं आज देखेबी आउ केबे देखेबी हैला নাই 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 আজ দেখাই দাও না अरे कहली पर देखे परबिनी जा দেখাই দাও না আহে রসিকা এমা ইয়াଙ୍କର ବା କଣ ହେଇଗଲା ଏ ରସିକା ଏମା आइले तम का केते थर खाइबो नहीं केते थर कहबी मो नाम रसिका नुहा बोली को बार ए पट्टू कर देई देबी एक कथार को से जो बुझ पारी बाचे जो ए रसिका पर ओय আহে রসিকা ধরম হাতা दिया पोलाले बसी की गेल ह करबी সতরে নিয়ম एक हाथ तो काटी के जे बुझ पारी এমা খালি হাতটাই কাটিକି ନେଇଯିବା हां ହେଲେ ଖାଲି ହାତଟାକୁ ନେଲେ ବା କଣ କରିବ ଯେ अच्छा ପୁରା ଶରୀରକୁ ନେଇଯାଉନ दरकार नहीं तम शरीर जा ମୋ ଶରୀର ତମକୁ ଦରକାର ନାହିଁ जम्मारु नुह ଏ आ बड़ा रखा से बाबू कर दी चल भी तुम आता बड़े बड़ा आसा वो पता सुना आसा वो पता आए रसिका दादा माता आसा वो पता आसा वो पता
ଝିଅମାନେ କେମିତି ପରପୁରୁଷକୁ ପଛପଟୁ ଚାବୁଡ଼ି ଧରି ନେଉଛ? କେ ପରପୁରୁଷ ବୋଲେ ହଁ ତମକୁ ପୁରା ମୁଁ ମନେ ମନେ ମୁଁ ନିଜର ଭାବି ସାରିଛି। ନିଜର କରି ଛାଡ଼ିଛ। ଆରେ ରାକ୍ଷୀ କେହି କାହାରିକୁ ଏମିତି ଜାବୁଡ଼ି ଧରି ନେଲେ ନିଜର ହେଇଯାଆନ୍ତିନି ମ। ତାହେଲେ କଣ କରି ନିଜର ହୁଅନ୍ତି ଯେ? ସେଇଟା ପୁଣି ଶିଖେଇବି। ଶିଖେଇ ଦଉନ। ନାଇଁ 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 ନିଜର ହେଇଯାଉନ। ନାଇଁ ମ। କଣ ହେଲେ ମୁଁ ସତ କହୁଛି। କଣ କହୁଛ? ମୁଁ ତମକୁ ଦେବତା ବୋଲି ମନେ ଅଛି। ଆଚ୍ଛା ତମ ପାଦ ତଳେ ମୁଁ ପୂଜା କରିବାକୁ ଚାହୁଁଛି। ଆଲୋ ଏଇ ଦରକାର ନା ତମ ପରି ପ୍ରେମ ଆଉ ତମ ପରି ଭକ୍ତିକୁ ହେଲେ ଯାଅ। ସତ କହୁଛି ଦଉନ। କଣ କହୁଛ? ତୁମେ ମୋ ଦେବତା ମୁଁ ପୂଜାରୀ। ତୁମ ପାଦ ତଳେ ମୁଁ ଜଗଣୀ। ମନା କଲେ ତୁମେ ମୋ ଖାଇବି ବିଷ। କଣ କହିଲା ଆଥରେ କହୁନ। ତମେ ଯଦି ମନା କରିଦେବ ହଁ ତାହେଲେ ମୁଁ ବିଷ ଖାଇ ମରିଯିବି। ଭଲ ହବ ଏଥର ତମେ ସଚିକି ରାସ୍ତାରେ ଧରିଛ। ଆଇଲେ ରାକ୍ଷୀ ଆରେ ତମେ ବିଷ ଖାଇ ମଲେ କେତେ ସରିଲେ କେତେ ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ବୋଲି ବୁଝିପାରିଲ? ଗୋଟେ ଝିଅ ପିଲା ମରିଯିବ ତା କହୁଛି। ଆଉ ତମେ ତାକୁ ଅଟକୁନ କାହିଁକି? କଣ ପାଇଁ ଅଟକିବି? ଯାଉନ ବରଂ ତମେ ମରିଗଲେ ମୁଁ ବହୁତ କ୍ଷତି ବି ବୁଝିଲି। ମା କଣ କହିଲ? ମୁଁ ମରିଗଲେ ତମେ ଖୁସି ହବ? ବହୁତ। ସତରେ ମୁଁ ଜାଣିପାରୁନି ଯେ କଣ? ତମେ ମଣିଷ ନା ଆଉ କଣ ମ? କିଏ ମୁଁ? ନାଇଁ ର ରାକ୍ଷୀ ମୁଁ ମଣିଷ ନୁହଁ ମ। ମୁଁ ତ କେବଳ ମଣିଷ ପରି ଦେଖାଯାଏ ବୁଝିଲି। ମଣିଷ ପରି ତ ଦେଖାଯାଉଛ। କଣ ତମେ? ପ୍ରକୃତରେ ମୁଁ ହଉଛି ଗୋଟିଏ ତାମାନେ ଜାଣିଗଲି। ତାମାନେ ମୁଁ ଜାଣିଗଲି ଯେ ତମେ ଜଣକ ଗୋଟେ କଣ କଣ? ତାମାନେ ତମେ ହଉଛ ଗୋଟିଏ ବଳଦ। ମୁଁ ବଳ ଫଳ କିଛି ନୁହଁ ବା ସେଇଟା କହିଦେଇଥିବି। ତମେ ହଉଛ ଗୋଟେ ବଳଦ। ଆରେ କହିଲି ପରା ବଳଦ ନୁହଁ। ତମେ ହଉଛ ଗୋଟେ ବଳଦ। ଜମାରୁ ସେମିତି କହିବୁନି। ଦେଖ ଏ ବଳଦ ଏ ବଳଦ ଚୁପ କର କହ। ଏ ବଳଦ ଆଉ ଏ ବଳଦ। ମୁଁ ତମକୁ ଗାଈ କହୁଛି ମତେ ବଳଦ କହୁଛ ଯେ? ହଁ ମତେ ଗାଈ କହୁନ। ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କଣ ଭଲ ହବନି? ଦେଖରେ ବାପା କେମିତି ନିର୍ଲଜ ଝଟା। ଦେଖ ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ ସିଂହ ଲড় କରିବା। ଆସ ସିଂହ ଲড়େଇବା। ମୋ ସହିତ କଣ ସିଂହ ଲড়େଇ ପାରିବନି? କଦାପି ନୁହଁ। ଲାଞ୍ଜ ଲড়େଇବା। ନାଇଁ ଦରକାର ନାହିଁ। ହେଲେ ଟିକେ ଆଗକୁ ଭାବିଲା। କଣ ଭାବିବି? ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ କେତେ ଭଲ ହବ ନା? କାହିଁକି ଭଲ ହବ? କାହିଁକି ମାନେ ତମର ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ଜନ୍ମ ହେବେ। ତମକୁ ଲାଜ ଲାଗିବି କଥାରେ କେତେ ଦୂର ଭାବି ସାର। ଖାଲି ଏଇ ରାକ୍ଷୀ ଦରକାର ନାହିଁ ତମ ପରେ ଡାହାଳ ଗାଈ ଆଉ ତମ ଠାରୁ ଜନ୍ମ ନଥିବା ବାଛୁରୀ ଗୁଡାକ ହେଲା। କାହିଁକି ମୁଁ ଆମ ବାଛୁରୀ ଗୁଡାକ କଣ ପଛରେ ପଛରେ ବୁଲେଇ ପାରିବ? ନାଇଁ ମା ସେ କାମଟା ମୋ ଦ୍ୱାରା ହେବ। ସେଥିପାଇଁ ତ କହୁଛି ମଣିଷ ଜନ୍ମରେ। କଣ କହୁଛ? ତୁମେ ମୋ ଦେବତା ମୁଁ ପୂଜାରୀ। ତୁମ ପାଦ ତଳେ ମୁଁ ଜଗଣୀ। ମନା କଲେ ତୁମେ ମୋ ଖାଇବି ବିଷ। ଖାଇବାକୁ ହେଲେ ମଦ ପରସା।
କ'ଣ ପାଇଁ ସିଧା ଉପରେ ଚଢ଼ି ଆସିଛ ଏବେ ଯଦି ମୁଁ ମରି ଯାଇଥିଲେ ଆରେ ଗୋଟେ ଝିଅ ପିଲା ପୁଅ ପିଲାଙ୍କ ଉପରେ ଚଳିଗଲେ କଲେ ମରିଯାଆନ୍ତି। କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରେ ମୋ ଜୀବନକୁ ବଞ୍ଚେଇଛି ମରିଯିବା କଥା କହୁଛ ହେଲେ ତମେ କାହିଁକି ବୁଝୁନ କ'ଣ ମୁଁ ଝିଅ ପିଲାଟେ ତମକୁ ଏତେ ବାଧ କରୁଛି ତମେ କାହିଁକି ଗୋଟେ ଝିଅର ମନ କଥାକୁ ବୁଝି ପାରୁନ? ହାଲୋ ଏ ରାକ୍ଷୀ ତମେ କାହିଁକି ବୁଝିପାରୁନ? ଆରେ ବାଧ୍ୟତାରେ କ'ଣ କେବେ ପ୍ରେମ ହୁଏ? ଦେଖ ତମେ ଯେତେ ଚେଷ୍ଟା କଲେ ମୁଁ ତମକୁ ଭଲ ପାଇପାରିବି ନାହିଁ ସେଥିପାଇଁ କହୁଛି ଦୟାକରି ଟିକେ ଚାଲିଯାଅ। ତମେ ସତରେ ମତେ ଭଲ ପାଅ? ଜମାରୁ ନୁହଁ ଏତିକି ମତେ ଭଲ ପାଅ? ଏତିକି ମଧ୍ୟ ନୁହଁ ହେଲା। କ'ଣ ବା କରିବି ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥାକୁ ବୁଝିପାରିଲନି। ଆଚ୍ଛା ତାହେଲେ ଏଠି ରହିକି ବା ମୋର ଆଉ କ'ଣ କିଛି ଲାଭ ନାହିଁ କିନ୍ତୁ ଚାଲିଯିବି ଏଠୁ ମୁଁ ନିଶ୍ଚୟ ଚାଲିଯିବି। ଆରେ ଯାଅ କିନ୍ତୁ ମୁଁ ଗଲା ପରେ ନା ତମେ ପସ୍ତେଇବ ହେଲା। କ'ଣ କହିଲ ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି ସେଇଟା ପୁଣି କ'ଣ ପାଇଁ? କ'ଣ ପାଇଁ ମାନେ ମୋ ପରି ଝିଅ କ'ଣ ତମେ କୋଉଠୁ ପାଇବ? ଦେଖରେ ବାପା ଆସିଲାରେ ମୋର ଦିବ୍ୟ ସୁନ୍ଦରୀଟା ହଇଲ ଏ ରାକ୍ଷୀ ତମ ପରି ସୁନ୍ଦରୀ ଛମାନେ ମୋ ପଛରେ ବା ହଜାର ଏମିତି ଧାଡ଼ିରେ ଛିଡ଼ା କରିଛନ୍ତି ବୁଝିପାରିଲେ? ତମ ଜଣକ ପାଇଁ ହଜାରେ ଝିଅ ଜଣକ ପାଇଁ ହଜାରେ ତମ ଜଣକ ପାଇଁ ଯଦି ହଜାରେ ଝିଅ ଅଛନ୍ତି ତାହେଲେ ଯେତେ ପୁଅମାନେ ଅଛନ୍ତି ସେମାନେ ସବୁ କ'ଣ କିଣିବ? କହିଲେ ତମ କନ ପାମାନଙ୍କ କଥାରେ ମୁଣ୍ଡ ପରିବା ଦେଖେ କହିଲା ଦୟାକରି ତମେ ଏଠୁ ଚାଲିବା ବୁଝିଲ? ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଛଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ ହେଲା। ଚାଲି ଯାଉଛି ଯାଅ ଆଉ ତମେ ଯାଉ ସେ ହଜାରେ ଛଅମାନଙ୍କ ପାଖକୁ। ମୁଁ ବି ଯାଉଛି ହେଲା। ଛିରେ ମା କ'ଣ ଛିରେ ଯାଉଛି ଯାଅ ମା ଜମାରେ ଛାଡ଼ିବେନି ମତେ ଜୀବନରେ ମାରୁ ମାରୁ ମାରି କ'ଣ କରିବି ବଉଲା? କ'ଣ ହେଲା କ'ଣ ପାଇଁ କାନ୍ଦୁଛ? ଆରେ କ'ଣ ହେଇଛି କୁହ? ଏଇଟା ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି। ମୁଁ କ'ଣ କଲି ତମକୁ? କ'ଣ କରିବନି କାହିଁକି ମତେ ତୁମେ ସେଠି ପ୍ରଥମେ ଦେଖାଦେଲ? ଆଚ୍ଛା ତମକୁ ଦେଖିଲା ପରେ କ'ଣ ମୋର କେତେ ସମୟ ନଷ୍ଟ ହେଇଯାଇଛି। ଆଚ୍ଛା ହଁ ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି। ତମର ପୁଣି ଜରୁରୀ କାର୍ଯ୍ୟ କ'ଣ ସେ ଜରୁରୀ କାର୍ଯ୍ୟ ଟିକେ କହିଲା ଶୁଣିବି। ସେଇ ଜରୁରୀ କାର୍ଯ୍ୟରେ ଏକେ ଯେ କ'ଣ ମୁଁ ନା ଜଣେ ଯୁବକକୁ ଭଲ ପାଏ ତମେ ପ୍ରେମ କରେ। ଆଚ୍ଛା ସିଏ ମତେ ଭଲ ପାଆନ୍ତି। ସେଇଠି କ'ଣଟା ହେଇଗଲା? କ'ଣଟା ହବନି? କ'ଣଟା ହେଲା? ମୁଁ ପରା ତାଙ୍କୁ କଥା ଦେଇକି ଆସିଥିଲି ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବ ପାଇଁ ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନ ହେଲେ ଏବେ ଯଦି ବୁଝିବି ସେ ମତେ ଏମିତି ଛାଡ଼ିଯିବି। ନାଇଁ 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 ଜମାରୁ ଛାଡ଼ିବନି। କ'ଣ କରିବି? କ'ଣ କରିବି? ହେଲେ ଏତେ ସମୟ ବିତିଗଲା ମୁଁ ତାଙ୍କ ପାଖକୁ ଯାଇନି। ହେଲେ ମୋ ସେଇ ଧନଟା କ'ଣ? ସେଇ ମୋ ଶୂନ୍ୟଟା ସେଇ ମୋ ଗେଲୁଟା ଆଚ୍ଛା ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବେ ଯେ
କରିଥିବ ଏବେ ଯଦି ଶ୍ୱଶୁର ମୁଁ ତାଙ୍କ ପାଖକୁ ଯାଇନି ଯାଇନା ଶ୍ୱଶୁର ଏବେ ଯଦି ଯିବି ସେ ମୋତେ ଜମାରୁ ଛାଡ଼ିବେନି ନା ଜମାରୁ ଛାଡ଼ିବେନି କ'ଣ କରିବି ସେଥିପାଇଁ ସେଥିପାଇଁ ତ ମୋତେ କାନ୍ଦ ମାରୁଛୁ ଆଚ୍ଛା ମାୟା ଆରେ ମତେ ତମର ସେ କୁମ୍ଭୀର କାନ୍ଦଣାଟା ପାଇଲ ଏ ରାଖି ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି ତମକୁ ବିଶ୍ୱାସ ଲାଗୁନି ନ ଲାଗୁ ମୋର କ'ଣ ଯାଉଛି ଆଚ୍ଛା ମୁଁ ପ୍ରକୃତରେ ଭଲ ପାଉଛି ପ୍ରେମ କରୁଛି ମାନେ ଜମାରୁ ଭୟ କରିବିନି ଭୟ କରିବନି ନା କ'ଣ କରିବ ତାଙ୍କ ପାଖକୁ ଯିବି ତମେ ତା ପାଖକୁ ଯିବ ଆଚ୍ଛା ଆଉ ତାପରେ କ'ଣ କରିବ ତାପରେ ହାତରେ ହାତ ରଖିବି ଆରେ ବାପ ହାତରେ ହାତ ଧରି ରଖିବ ଆଉ ତାପରେ କ'ଣ କରିବ ହଁ ତାପରେ ତାପରେ କ'ଣ ଛାତିରେ ଛାତି ମିଶେଇବି ବଉଲୋ କହିଲା କ'ଣ ନା ଛାତିରେ ପଡ଼େ ଛାତିକୁ ମିଶେଇ ଆଉ ତାପରେ କ'ଣ କରିବ ତାପରେ ଆଉ କ'ଣ କରିବି ଏଇ କଥା କ'ଣ ତମକୁ ଜଣାନାହିଁ ହାଲୋ ଜାଣିନି ବୋଲି ତ ପଚାରୁଛି ଶୀଘ୍ର କୁହ ମ ଧୈର୍ଯ୍ୟ ଧରି ହଉନି ଧୈର୍ଯ୍ୟ ଧରି ହଉନି କ'ଣ ତାପରେ ନା ତାପରେ ନା ଆରେ କୁହ ଅଟାରେ ଅଟା ମିଶାଇବି କ'ଣ କହିଲ ଓଠରେ ଓଠ ମିଶାଇବ ସେଇଟା ପୁଣି ମୁଁ ଥାଉ ଥାଉ ଆଲୋ ଓଠରେ କାହିଁକି ମୋତେ ମାରିଲା ଆଉ କୋଉ ଅଧିକାର ମୋତେ ମାରିଲା କାହିଁକି ମାରି ଆଉ କୋ ଅଧିକାରରେ ମାରିଲି କହିବି କାହିଁକି ଭଲ ପାଇବା ମାନେ ପ୍ରେମ କରିବା ଅଧିକାର ମାନେ ମୁଁ ନା ତମେ ତମକୁ ମା ମତେ ଏ ରାଖି ଭଲ ପାଉଛି ଆରେ କ'ଣ ହେଲା କ'ଣ ପାଇଁ ହସୁଛ ତମେ ମତେ ଭଲ ପା କେବେଠୁ ଭଲ ପା ସେଇ ପ୍ରଥମ ଦେଖାରୁ ହିଁ ଭଲ ପାଏ ସେ ପ୍ରଥମ ଦେଖାରୁ ତମେ ମତେ ଭଲ ପା ହାଲୋ ରାଖି ହଁ ତମ କଥା ମୁଁ ଠିକ ଜାଣିପାରିଛି କ'ଣ ତମେ ମତେ ଭଲ ପାଅ ବୋଲି ଆଚ୍ଛା ସେଥିପାଇଁ ତ ସେ 40 ଯିବା ବାଟରୁ ପୁଣି ଥରେ ତମ ପାଖ ଫେରି ଆସିଲି ସତରେ ଏ ରାଖି ଆରେ ମୁଁ ମଧ୍ୟ ତମ ସେଇଟା ପ୍ରେମ ପରୀକ୍ଷା କରିଥିଲି ଆଉ ଆଜି ତମ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୁଁ ନିଜର କରିନେବା ପାଇଁ ମୁଁ ଭାବି ସାରିଛି କ'ଣ ସତରେ ତମ ଏଇ ଶବ୍ଦଟା ଶୁଣିକିନା ମୋ ମନକୁ ଶାନ୍ତି ମିଳିଲା ଆଚ୍ଛା ଏ କଥାକୁ ମୁଁ ଅପେକ୍ଷା ରହିଥିଲି ସତରେ ଜାଣିଛ କ'ଣ ମୁଁ ଏସବୁ ଯାହା କହୁଥିଲି ନା ମୁଁ ଭଲ ପାଇବା ଆଚ୍ଛା ମୋ ପ୍ରେମିକା ସେଇ ନଈ କୂଳ ସେଇ ଆମ ବୃକ୍ଷତା ସେ ସବୁ ନା ମିଛ ସବୁ ମିଛ ତାହେଲେ ସତ କଥାଟା କ'ଣ ସତ କଥାଟା ଏୟାକି ଯେ କ'ଣ କହିଦେବି କୁହ ସତ କଥାଟା କହିବାକୁ ଗଲେ ମୁଁ ମଧ୍ୟ ତମକୁ ଭଲ ପ୍ରିୟା ସେ ତାରା ଗୁଡାକ ଦେଖୁଛ ନା ସେ ତାରା ମଧ୍ୟରେ ତମ ନାଁଟା ଲେଖି ଦେଇ ସାରିଛି ମୋ ନା ଏଇ ହୃଦୟରେ ମଧ୍ୟ ତମ ନାଁଟା ଲେଖି ଦେଇ ସାରିଛି ଆଚ୍ଛା ପ୍ରିୟା ସେଇ ଜହ୍ନରେ ଲେଖିଛି ତମରେ ହାତ ଧରି ବାଟ
চালুথিবা টিকে টিকে বল পাউথিবা এ হাত ধরি বাট চালুথিবা টিকে টিকে বল পাউথিবা এমিতি রহিবা জীবনে সদা এমিতি রহিবা জীবনে সদা তুম ছাই মতে ছোটিবা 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 জন্মরে লিখিছি না তারারে লিখিছি না ছাতিরে লিখিছি মো প্রিয়া love you I love you love you I love you I love you too. हमरे लिखितना तारे लिखितना अपने लिखितना love you I love you love you I love you love you I love you akate likhilina amare likhilina hriday likhilina love you I love you love you I love you love you I love you